ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ହେଲ୍ଥ is wealth. ଆପଣମାନଙ୍କ ସ୍ୱାସ୍ଥ୍ୟ ହିଁ ଆପଣମାନଙ୍କର ସବୁକିଛି। ଚାଲନ୍ତୁ, ଆପଣମାନଙ୍କୁ 7ଟା ଷ୍ଟେପ୍ କହିବି କି ଆପଣମାନଙ୍କର ହେଲ୍ଥକୁ କେମିତି ଆପଣମାନେ ଠିକ୍ରେ ରଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। भारत में कोरोना का कोहराम जारी है। अब तक दिल्ली एनसीआर समेत देश के कई हिस्सों में इस समय वायरल फीवर देखने को मिल रहा है और कई अगर आपको बुखार 2 दिन से ज़्यादा है, गले में खराश है, ଫ୍ରେଣ୍ଡସ୍, ପ୍ରଥମ ନମ୍ବର ଷ୍ଟେପ୍ଟି ହେଉଛି ଇଟ୍ ବାଲାନ୍ସ ମିଲ୍। ମାନେ ଆପଣମାନଙ୍କୁ ଭଲ ଭଲ ଖାଇବାର ଅଛି। ମାନେ ଆପଣମାନଙ୍କୁ fruit, green vegetables, protein, healthy fats ଆଉ ଭିଟାମିନ୍ ଯେତେ ସବୁ ଅଛି, ଆପଣମାନଙ୍କୁ ଖାଇବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣମାନଙ୍କର ଦେହ ଭଲ ରହିବ। ସେକେଣ୍ଡ ନମ୍ବରଟି ହେଉଛି ଷ୍ଟେ ହାଇଡ୍ରେଟେଡ଼୍। ମାନେ ଆପଣମାନଙ୍କର ଶରୀରକୁ ସବୁଦିନେ ହାଇଡ୍ରେଟେଡ଼୍ ରଖିବା ପାଇଁ ପଡ଼ିବ। ଆପଣମାନଙ୍କୁ ଗୋଟେ ଦିନରେ 4ରୁ 5 ଲିଟର ପାଣି ପିଇବା ପାଇଁ ପଡ଼ିବ। ଗୋଟେ ଷ୍ଟଡ଼ିରୁ ଜଣାପଡ଼ୁଛି ଯେ ଯଦି ଆପଣମାନେ ସଫିସିଏଣ୍ଟ ୱାଟର୍ ପିଉଛେ, ତାହେଲେ ଆପଣମାନଙ୍କର ବେଲି ଫ୍ୟାଟ୍ କମ୍ ହେବ, ୱେଟ୍ ଲସ୍ ମଧ୍ୟ ହେବ, କିଡ଼ନୀରେ ଷ୍ଟୋନ୍ ଫର୍ମେସନ୍ ଆଉ ହେବନି, ବ୍ଲଡ଼ ପ୍ରେସର୍ ମଧ୍ୟ କମ୍ ରହିବ। ଓଭରାଲ୍ ଆପଣମାନଙ୍କ ବଡ଼ିଟି ପୁରା ହେଲ୍ଦି ରହିବ। ଏବେ ଆସିବା ଥାର୍ଡ଼ ନମ୍ବର ଷ୍ଟେପ୍କୁ। ଯଦି ଆପଣମାନେ ଥାର୍ଡ଼ ନମ୍ବର ଷ୍ଟେପ୍କୁ ମିସ୍ କରୁଛ ମାନେ, ତାହେଲେ ଆପଣମାନେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ମିସ୍ କରୁଛ। ଥାର୍ଡ଼ ଟପିକ୍ଟି ହେଉଛି ଏକ୍ସରସାଇଜ୍ ରେଗୁଲାରଲି। ଆପଣମାନେ ଡେଲି 30 ମିନିଟ୍ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ୱାକିଂ। ଆପଣମାନେ ୱାକିଂ କରିପାରିବେ, ରନିଂ କରିପାରିବେ, ୟୋଗା, ନହେଲେ ଆପଣମାନେ ଜିମ୍ ମଧ୍ୟ ଯାଇପାରିବେ। କୌଣସି ବି କାମ କରନ୍ତୁ, ମାତ୍ର ଫିଜିକାଲ୍ ୱାର୍କ ହେବା ଦରକାର। ଗୋଟେ ଆର୍ଟିକଲରୁ ଜଣାପଡ଼ୁଛି କି ଆପଣମାନେ ଯଦି 10 ମିନିଟ୍ ଖାଲି ଏକ୍ସରସାଇଜ୍ କରୁଛେ, ତାହେଲେ ରନିଂ ଆଉ ୱାକିଂରୁ 70% ମୋର ଇଫେକ୍ଟିଭ୍ ହେବ। ଫ୍ରେଣ୍ଡସ୍, ଏବେ ଆସିବା 4 ନମ୍ବର ଷ୍ଟେପ୍କୁ। 4 ନମ୍ବର ଷ୍ଟେପ୍ଟି ହେଉଛି ସ୍ଲିପ୍ ୱେଲ୍। ସ୍ଲିପ୍ ୱେଲ୍ ମାନେ ଆପଣମାନେ ସବୁ ତ କରିବେ, ଏକ୍ସରସାଇଜ୍ କରିବେ ଆଉ ହାଇଡ୍ରେଟେଡ଼୍ ରହିବେ ଆଉ ଭଲ ଭଲ ଖାଇବେ। ଯଦି ଆପଣମାନେ ଠିକ୍ସେ 7ରୁ 8 ଘଣ୍ଟା ଯଦି ଶୋଇବେ ନାହିଁ, ତାହେଲେ ଆପଣମାନଙ୍କର ବଡ଼ିଟି ରିକଭରି ମୋଡ଼୍ରେ ଆସିବନି। ଆପଣମାନେ ଯଦି ଖାଲି ୱାର୍କଆଉଟ୍ କରିବେ, ହାଇଡ୍ରେଟେଡ଼୍ ରହିବେ ଆଉ କିଛି ଭଲ ଭଲ ଖାଇବେ, ତାହେଲେ କିଛି ହେବନି ଯଦି ଆପଣମାନେ 7ରୁ 8 ଘଣ୍ଟା ସ୍ଲିପ୍ କରୁନେ। ଏବେ ଆସିବା 5 ନମ୍ବର ଷ୍ଟେପ୍କୁ। 5 ନମ୍ବର ଷ୍ଟେପ୍ଟି ହେଉଛି ମ୍ୟାନେଜ୍ ଷ୍ଟ୍ରେସ୍। ଆପଣମାନେ ବେଳେବେଳେ ବହୁତ ଗୁଡ଼ିଏ ଷ୍ଟ୍ରେସ୍ରେ ପଡ଼ିଯାଉଛନ୍ତି। ଯଦି ଆପଣ ସେଇ ଷ୍ଟ୍ରେସ୍କୁ ଆଭଏଡ଼ କରିବାକୁ ଥିଲେ, ତାହେଲେ ଆପଣମାନେ ମେଡ଼ିଟେସନ୍ କରିପାରିବେ 10 ମିନିଟ୍। ପ୍ରଥମେ ଆପଣମାନେ 2 ମିନିଟ୍ ମେଡ଼ିଟେସନ୍ରୁ ଷ୍ଟାର୍ଟ କରନ୍ତୁ। 2 ମିନିଟ୍ ଆପଣମାନେ ଆଖି ବନ୍ଦ କରିକି ବସନ୍ତୁ। ତାପରେ ସେଟାକୁ ବଢ଼ାଇ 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 5 ମିନିଟ୍ କରନ୍ତୁ। ଏମିତି ବଢ଼ାଇ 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 30 ମିନିଟ୍ ମଧ୍ୟ ହେଇପାରିବ। ଏବେ ଆସିବା 6 ନମ୍ବର ଷ୍ଟେପ୍କୁ। 6 ନମ୍ବର ଷ୍ଟେପ୍ଟି ହେଉଛି avoid harmful habits. Harmful habits ମାନେ ଯେମିତି ଆପଣମାନେ ଜଙ୍କ ଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍ଟାକୁ ଆପଣମାନେ କମାଇ ଦେବେ, କାରଣ ଜଙ୍କ ଫୁଡ଼୍ଟା ଆପଣମାନଙ୍କର ଶରୀରକୁ ଖରାପ ମଧ୍ୟ କରିଦିଏ। ଯଦି ଆପଣମାନେ ଡେଲି 5ଟା ମୋମୋ ଖାଉଛେ, ତାକୁ କମେଇକି 2ଟା ମୋମୋ କରିଦେବେ, 3ଟା ମୋମୋ କମେଇକି 2ଟା ମୋମୋ କରିବେ। ତାପରେ ଏମିତି କମେଇ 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 ପୁରା ଜଙ୍କ ଫୁଡ଼୍କୁ ମଧ୍ୟ ପୁରା ଆଭଏଡ଼ କରିଦେବେ। ମାନେ ଆଉ ଜଙ୍କ ଫୁଡ଼୍ ମଧ୍ୟ ଖାଇବେନି। ଆଉ ସ୍ମୋକିଂ ଯଦି କରୁଛନ୍ତି, ତାହେଲେ ସେମିତି ଆପଣମାନେ ଧୀରେ ଧୀରେ ତାହାକୁ ବି ଆପଣମାନେ କମେଇ ପାରିବେ। ଆଉ ଏକ୍ସେସିଭ୍ ଆଲକୋହଲ, ଆଜିକାଲିର ଦୁନିଆରେ ଆଲକୋହଲ ମଧ୍ୟ କନଜ୍ୟୁମ୍ କରୁଛେ। ଯଦି ଆପଣମାନେ ଆଲକୋହଲ କନଜ୍ୟୁମ୍ କରୁଛେ, ତାହେଲେ ଆପଣମାନଙ୍କର ଶରୀର ପାଇଁ ବହୁତ କ୍ଷତିକାରକ। ତାହାକୁ ଆପଣମାନେ ଧୀରେ ଧୀରେ ସେମିତି ହିଁ କମାଇବାର ଅଛି। ଆପଣମାନେ ଡାଇରେକ୍ଟ କୌଣସି ବି ଜିନିଷକୁ ଛାଡ଼ି ପାରିବେନି। ସେଥିପାଇଁ ଆପଣମାନଙ୍କୁ ଧୀରେ ଧୀରେ ସେଇ ଜିନିଷକୁ ଛାଡ଼ିବା ପାଇଁ ପଡ଼ିବ। ଆସିବା 7 ନମ୍ବର ଷ୍ଟେପ୍କୁ। 7 ନମ୍ବର ଷ୍ଟେପ୍ଟି ହେଉଛି regular health checkup. Regular health checkup ମାନେ ଆପଣମାନେ 30 ଦିନରେ ଗୋଟେ ଥର ଆପଣମାନଙ୍କର ପୁରା ବଡ଼ିଟା ଚେକଅପ୍ କରିପାରିବେ। ବିପି ଚେକ୍ କରିପାରିବେ, ୱେଟ୍ ଚେକ୍ କରିପାରିବେ, ବ୍ଲଡ଼ ଚେକ୍ କରିପାରିବେ। ଆପଣମାନେ ମାସକୁ ଥରେ ଚେକଅପ୍ କରିବା ଦରକାର, ପୁରା ଶରୀରର ଚେକଅପ୍ କରିବା ଦରକାର। ଏହା ଥିଲା 7ଟା ଷ୍ଟେପ୍ସ ଆପଣମାନେ ହେଲ୍ଦି ରହିବା ପାଇଁ ବ୍ୟବହାର କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ବା ବୁଝିଥିବ। ଆପଣମାନଙ୍କୁ ଏ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ତାହେଲେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କରି କେଉଁ ଭିଡ଼ିଓଟି କେମିତି ଲାଗିଲା। ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।